ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଶୁଭମ କୁମାର ପୁଣି ଥରେ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଜାଣନ୍ତୁ ଜବରଦସ୍ତ ଖବର, ବଡ଼ ଦିନରେ ହେଇପାରେ ବଡ଼ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗରୁ ଆସିଛି ବଡ଼ ଖବର। ବଡ଼ ବର୍ଷା ନେଇ ପୂର୍ବାନୁମାନ ଅନୁଭବ କରିଛି ପାଣିପାଗ ବିଭାଗ। ବଡ଼ ଦିନରେ ହେଇପାରେ ବଡ଼ ବର୍ଷା, କାହିଁକିନା ଶୀତ ଦିନେ ହେଉଛି ବର୍ଷା। ଲୋକଙ୍କ ମନରେ ବହୁତ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ, ଶୀତ ଦିନେ କ'ଣ ହୋଇପାରେ ବର୍ଷା? ନା ହେଲେ କାହିଁକି ହେଉଛି ବର୍ଷା? କାହିଁକି ନା ଝାଡ଼ଖଣ୍ଡ ଉପରେ ଟ୍ରପ୍ ଲାଇନ୍ ରହିଛି, ଯାହାକି ଓଡ଼ିଶାକୁ ଲାଗି ରହିଛି। ତେଣୁ ହେଇପାରେ ବର୍ଷା, ବଡ଼ ଦିନରେ ହିଁ ହେଇପାରେ ବଡ଼ ବର୍ଷା। କ'ଣ ପାଇଁ ହେବ ବର୍ଷା ଆପଣ ଜାଣି ରଖନ୍ତୁ, କାହିଁକି ନା ଝାଡ଼ଖଣ୍ଡରୁ ଓଡ଼ିଶା ପର୍ଯ୍ୟନ୍ତ ଲାଗିଯାଇଛି ଏକ ବଡ଼ ଟ୍ରପ୍ ଲାଇନ୍, ଯାହାଫଳରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ ଅନୁମାନ କରିଛି। ଶରତଚନ୍ଦ୍ର ରାଉତ କହିଛନ୍ତି ଯେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଅଧିକରୁ ପ୍ରବଳ ପ୍ରବଳ ଅତି ପ୍ରବଳ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରେ ଅଳ୍ପ ବା ସ୍ୱଳ୍ପ ବର୍ଷା ହେଇପାରେ। ତେଣୁ ଆମ ଆଞ୍ଚଳିକ ପାଣିପାଗ ବିଭାଗ କହିଛନ୍ତି ଯେ ଏହାର ପ୍ରଭାବରେ ଉତ୍ତର ଓ ଦକ୍ଷିଣକୁ ଛାଡ଼ି ଅନ୍ୟ କେଉଁ ଜିଲ୍ଲାରେ ରହିବନି ବର୍ଷାର ଅନୁଭବ। ତେଣୁ ମୁଁ ଆପଣଙ୍କୁ କହିଦେଉଛି ଫ୍ରେଣ୍ଡ, ଆପଣଙ୍କ ଜିଲ୍ଲା ବି ଥାଇପାରେ। ମୁଁ କହୁଛି ଗୋଟି ଗୋଟି କରି ଜିଲ୍ଲା, ଆପଣ ଶୁଣି ରଖନ୍ତୁ। ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀରେ ହେଇପାରେ ସ୍ୱଳ୍ପ ବର୍ଷା ଏବଂ ଆଉ ସେଇ ସ୍ୱଳ୍ପ ବର୍ଷା ମଧ୍ୟ ଜିଲ୍ଲାରୁ ଆଉ ଅନ୍ୟ ଅନ୍ୟ ଜିଲ୍ଲା ଯେତିକି ବାକି ରହିଲା ଉତ୍ତର ଓଡ଼ିଶାରେ, ସେଇଠି ହୋଇପାରେ ବଡ଼ ବର୍ଷା। ତେଣୁ ଏହିସବୁ ଜିଲ୍ଲାରେ ସତର୍କ କରାଯାଇଛି ଏବଂ ଦକ୍ଷିଣ ଓଡ଼ିଶାରେ ଝାଡ଼ଖଣ୍ଡ ସାଇଡ଼୍ରେ ଦକ୍ଷିଣ ଓଡ଼ିଶାରେ ହେଇପାରେ ବର୍ଷା। ସେଗୁଡ଼ିକ ହେଉଛି ସମ୍ବଲପୁର, ନୟାଗଡ଼ ଏବଂ କେନ୍ଦ୍ରାପଡ଼ାରେ ହେଇପାରେ ବର୍ଷା।